रघुपति राघव राजा राम, पतित पावन सीताराम। ଶୁଭେଚ୍ଛୁ ଶ୍ରୋତାବନ୍ଧୁମାନଙ୍କୁ ରାଜାରାମଙ୍କ କୃପା ହେଉ, ଏହି ପ୍ରାର୍ଥନା ପୂର୍ବକ ଆଜିର ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ଶିକ୍ଷା ରେନବୋ, ଶିକ୍ଷା ଓ ମନୋରଞ୍ଜନର ସପ୍ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଏକ ଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରିବାକୁ ଯାଉଛି। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ମତାମତ ରଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପରି ସୌଜନ୍ୟତା ନିଶ୍ଚୟ ବଜାୟ ରଖିବେ। ଆଜିର ପ୍ରସଙ୍ଗ ରାବଣ। ରାମାୟଣର ଏକ ମଧୁର ଅଧ୍ୟାୟକୁ ସଂଗ୍ରହ କରି ଉପସ୍ଥାପନା କରିବାକୁ ପ୍ରଚେଷ୍ଟା କରୁଛି। ଏହି ପୌରାଣିକ ଭାବଧାରାରେ ଯଦି କିଛି ତ୍ରୁଟି ରହିଯାଏ, ନିଶ୍ଚୟ କ୍ଷମା କରିଦେବେ। ଯାହା ଜାଣିଛି, ତାହା ଉପସ୍ଥାପନା କରୁଛି। ଯେପରି କୁହାଯାଏ, ଲଙ୍କାପତି ରାବଣଙ୍କର ଦଶ ମୁଣ୍ଡ ଥିଲା, ସେଥିପାଇଁ ତାଙ୍କୁ ଦଶାନନ ବୋଲି କୁହାଯାଏ। କେହି କେହି ପଣ୍ଡିତ ମଧ୍ୟ କହନ୍ତି, ରାବଣଙ୍କର ଦଶ ମୁଣ୍ଡର ବୁଦ୍ଧି ଏକ ସମୟରେ କାର୍ଯ୍ୟ କରିଥାଏ, ଏକା ବେଳେକେ 10ଟି କାର୍ଯ୍ୟ କରିପାରୁଥିଲେ ବା କେହି କୁହନ୍ତି, ତାଙ୍କ ପାଖରେ ଦଶ ମୁଣ୍ଡର ଆଇକ୍ୟୁ ଥିଲା। ଯାହା ହେଉନା କାହିଁକି, ପୁଲସ୍ତ ମୁନିଙ୍କ ନାତି, ବିଶ୍ରବା ଋଷିଙ୍କ ପୁତ୍ର, ଅନନ୍ୟ ଶିବଭକ୍ତ ଦଶଗ୍ରୀବ ରାବଣ ମହାପରାକ୍ରମୀ ଥିଲେ। ତ୍ରିଭୁବନ ବିଜୟୀ, ଯାହାଙ୍କ ପାଦତଳେ ନଅଟି ଗ୍ରହ ଖଟନ୍ତି, ଯିଏ ଗ୍ରହରାଜ ଶନିଦେବଙ୍କ ଉପରେ ପାଦ ରଖି ବସିଥାଏ, ସିଏ ତଥାପି ରାମଙ୍କ ଠାରୁ ପରାଜିତ ହୋଇ ମୃତ୍ୟୁବରଣ କରିଥିଲେ। ଯଦି ମୃତ୍ୟୁବରଣ କରିନଥାନ୍ତେ, ତାହେଲେ ସ୍ୱର୍ଗକୁ ସିଡ଼ିଟିଏ ନିର୍ମାଣ ହୋଇପାରିଥାନ୍ତା, ଯାହା ଫଳରେ କେହି ସ୍ୱର୍ଗକୁ ଯିବା ପାଇଁ ମରିନଥାନ୍ତେ। ଲଙ୍କା ନଗରୀକୁ ଘେରି ରହିଥିବା ଲୁଣିଆ ସାଗରକୁ ମିଠା କରିଦେଇଥାନ୍ତେ। ବାପା ଥାଉଁ ଥାଉଁ ପୁଅ ମରିନଥାନ୍ତା, କାରଣ ପୁତ୍ରର ମୃତ୍ୟୁ ଗୋଟିଏ ବାପା ପାଇଁ ଏକ ଅସହ୍ୟ ଯନ୍ତ୍ରଣା। ଏସବୁ କାଳେ ରାବଣ କରି ନିୟତିର ସମ୍ବିଧାନକୁ ପରିବର୍ତ୍ତନ କରିବାର ସ୍ୱପ୍ନ ଦେଖିଥିଲା। ରାମ ରାବଣ ଯୁଦ୍ଧର ଘନ ଘଟା। ଯୁଦ୍ଧ ଆଗରୁ ଯଜ୍ଞଟିଏ କରିବାକୁ ରାମଚନ୍ଦ୍ର ଚିନ୍ତା କଲେ। ବରିଷ୍ଠ ଜାମ୍ବବାନଙ୍କୁ ନିଜର ଇଚ୍ଛା ଜଣାଇଲେ, କାରଣ ଜାମ୍ବବାନ ବ୍ରହ୍ମାଙ୍କ ପୁତ୍ର ଥିଲେ, ରାବଣଙ୍କ ଅଜାଙ୍କ ବନ୍ଧୁ ଥିଲେ। ରାମଙ୍କ ଇଚ୍ଛା ଜାଣି ଜାମ୍ବବାନ ଖୁସି ହେଲେ। କହିଲେ, "ଏ ତ ଅତି ଉତ୍ତମ କଥା ପ୍ରଭୁ, ଆଉ ବିଳମ୍ବ କାହିଁକି?" ରାମ କହିଲେ, "ମହାଶୟ, ଶିବଶଙ୍କର ମୋର ଆରାଧ୍ୟ ଅଟନ୍ତି ଆଉ ମୁଁ ବୈଷ୍ଣବ। ଏଣୁ ମୋର ଏ ଯଜ୍ଞାନୁଷ୍ଠାନ ପାଇଁ ଏମିତି ଏକ ପୁରୋହିତ ଲୋଡ଼ା, ଯିଏ ବୈଷ୍ଣବ ଓ ଶୈବ ହୋଇଥିବେ।" ଜାମ୍ବବାନ କହିଲେ, "ଏ ଯୁଦ୍ଧ କ୍ଷେତ୍ରରେ ଏମିତି ପଣ୍ଡିତ ପୁରୋହିତ ମିଳିବେ କେଉଁଠୁ?" ରାମ କହିଲେ, "ତାହେଲେ ମୋର ଇଚ୍ଛା କ'ଣ ଇଚ୍ଛାରେ ରହିଯିବ?" ଜାମ୍ବବାନ ଭାବିଚିନ୍ତି କହିଲେ, "ନାଇଁ ପ୍ରଭୁ, ମୋ ନଜରରେ ଏମିତି ଜଣେ ପୁରୋହିତ ଅଛନ୍ତି, କିନ୍ତୁ ସେ ଆପଣଙ୍କ ଯଜ୍ଞ ପାଇଁ ରାଜି ହୋଇ ନ ପାରନ୍ତି।" ରାମ ଆଗ୍ରହର ସହ ପଚାରିଲେ, "କାହା କଥା କହୁଛନ୍ତି ମହାଶୟ?" ଜାମ୍ବବାନ କହିଲେ, "ପୁଲସ୍ତ ମୁନିଙ୍କ ନାତି ଲଙ୍କାପତି ରାବଣ, ଯିଏ ଏକାଧାରରେ ବୈଷ୍ଣବ ଓ ଶିବ ଭକ୍ତ।" ରାମ ଖୁସି ହୋଇ କହିଲେ, "ଥରେ ଚେଷ୍ଟା କରନ୍ତୁ ଜାମ୍ବବାନ ମହାଶୟ।" ରାମଙ୍କ ଆଦେଶରେ ଜାମ୍ବବାନ ରାବଣଙ୍କ ନିକଟକୁ ଯିବାକୁ ପ୍ରସ୍ତୁତ ହେଲେ। ଏଇ ଖବରଟି ରାବଣଙ୍କ ନିକଟରେ ପହଞ୍ଚିଲା। ରାବଣ ନିଜ ସୈନ୍ୟ ସାମନ୍ତକୁ ସତର୍କ କରି କହିଲେ, "ଦେଖ, ଜାମ୍ବବାନ ହିସାବରେ ମୋର ଅଜା ହେବେ। ତାଙ୍କ ପ୍ରତି ଯେମିତି କିଛି ଅସମ୍ମାନ ନ ହୁଏ। ସମସ୍ତେ ତାଙ୍କ ପାଦ ଛୁଇଁ ପ୍ରଣାମ କରିବ ଆଉ ଆଦରର ସହ ମହଲକୁ ପାଛୋଟି ଆଣିବ।" ଜାମ୍ବବାନ ଆସିଲେ। ରାବଣ ନିଜ ଆସନରୁ ଉଠି ଆସି ଚରଣ ସ୍ପର୍ଶ କରି ପ୍ରଣାମ କଲେ। ସସମ୍ମାନେ ଆସନରେ ବସାଇଲେ। ରାବଣଙ୍କ ଅତିଥି ସେବାରେ ସନ୍ତୁଷ୍ଟ ହୋଇ ଜାମ୍ବବାନ ରାବଣଙ୍କୁ ପ୍ରଶଂସା କରିବା ସହ ଆସିବାର ଉଦ୍ଦେଶ୍ୟ ପ୍ରକାଶ କଲେ। "ପୁତ୍ର, ମୁଁ ଏକ ଇଚ୍ଛା ନେଇ ତୁମ ପାଖକୁ ଆସିଛି। ମୋର ଦୁଇ ଜଣ ଯଜମାନ ଗୋଟିଏ ଯଜ୍ଞ କରିବାକୁ ଚାହୁଁଛନ୍ତି ଏବଂ ତୁମକୁ ସେ ଯଜ୍ଞରେ ପୁରୋହିତ ଭାବେ ନିମନ୍ତ୍ରଣ କରିବାକୁ ଆସିଛି।" ରାବଣ ସ୍ମିତହାସ କରି କହିଲେ, "ମୋତେ ଯାହା ଲାଗୁଛି, ଆପଣଙ୍କ ଦୁଇ ଯଜମାନ ଅଯୋଧ୍ୟାର ନିର୍ବାସିତ ରାଜପୁତ୍ର ରାମ ଲକ୍ଷ୍ମଣ।" ଜାମ୍ବବାନ କହିଲେ, "ହଁ ପୁତ୍ର, ଆପଣଙ୍କ ଅନୁମାନ ଠିକ୍। ଏଥର କୁହ, ମୋ ପ୍ରସ୍ତାବରେ ଆପଣ ହଁ କହିବେ ନା ନା କହିବେ?" ଜାମ୍ବବାନଙ୍କ ପ୍ରଶ୍ନ ନ ସରୁଣୁ ରାବଣ କହିଲେ, "ସେହି ଯଜ୍ଞର ଉଦ୍ଦେଶ୍ୟ ଲଙ୍କା ବିଜୟ ନିଶ୍ଚୟ?" ଜାମ୍ବବାନ କହିଲେ, "ହଁ, ଏହା ହିଁ ଏକମାତ୍ର ଉଦ୍ଦେଶ୍ୟ। ଏଥର ମୋ ପ୍ରଶ୍ନର ଉତ୍ତର ଦିଅ ଲଙ୍କାପତି।" ରାବଣ କହିଲେ, "ପ୍ରଥମେ ଏମିତି ଏକ ଶୁଭ କାର୍ଯ୍ୟ ପାଇଁ ମୋତେ ଯୋଗ୍ୟ ମଣିଥିବାରୁ ଆପଣଙ୍କ ଯଜମାନ ଦ୍ୱୟଙ୍କୁ ଧନ୍ୟବାଦ। ଆପଣ ମୋ ମହଲକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। କାହାର ଏପରି ନିମନ୍ତ୍ରଣକୁ ଅସ୍ୱୀକାର କରିବା ଜଣେ ପ୍ରକୃତ ପୁରୋହିତର ଧର୍ମ ନୁହେଁ। ଯଜ୍ଞର ଆୟୋଜନ କରନ୍ତୁ, ମୁଁ ନିଶ୍ଚୟ ଯିବି। ଜାମ୍ବବାନ କହିଲେ, ବହୁତ ଖୁସି ଲାଗିଲା ପୁତ୍ର। ଆଉ ଡେରି କାହିଁକି? ଏଥର ମହୁରତ ମାନେ ଯଜ୍ଞ ଆରମ୍ଭର ଶୁଭ ବେଳାଟି କୁହ। ସଙ୍ଗେ ସଙ୍ଗେ ରାବଣର ଦାସ ପରି ଖଟୁଥିବା ନବଗ୍ରହଙ୍କୁ ଡକାଇ ପରଦିନ ବ୍ରାହ୍ମ ମୁହୂର୍ତ୍ତ 5:30 ଯଜ୍ଞ ଆରମ୍ଭ କରିବାକୁ ରାବଣ ନିଷ୍ପତ୍ତି ଶୁଣାଇଲେ ଏବଂ କହିଲେ, ମୁଁ ଠିକ୍ 5 ଘଟିକାରେ ଯଜ୍ଞସ୍ଥଳରେ ପହଞ୍ଚିଯିବି। କାରଣ ଧାର୍ଯ୍ୟ ସମୟ ଆଗରୁ ପୁରୋହିତ ପହଞ୍ଚିବାର ନୀତି ରହିଛି। ଜାମ୍ବବାନ ଅତ୍ୟନ୍ତ ଖୁସି ହୋଇ ପଚାରିଲେ, ତୁମକୁ ଏବେ ପୁତ୍ର ସମ୍ବୋଧନ କରିବାଟା ଭୁଲ ହେବ। ତେଣୁ ହେ ଆଚାର୍ଯ୍ୟବର, ଯଜ୍ଞ ପାଇଁ କ'ଣ କ'ଣ ପୂଜନ ସାମଗ୍ରୀ ଦରକାର କୁହନ୍ତୁ। ରାବଣ କହିଲେ, ଦେଖନ୍ତୁ, ଆପଣଙ୍କ ଯଜମାନ ଏବେ ମୋ ଯଜମାନ। ଯେହେତୁ ସେମାନେ ବଣମୂଲକରେ ଅଛନ୍ତି, ପୂଜନ ସାମଗ୍ରୀ ସଂଗ୍ରହ ତାଙ୍କ ପାଇଁ କଷ୍ଟକର ହୋଇପାରେ। ଏପରି ସ୍ଥଳେ ପୂଜନ ସାମଗ୍ରୀ ନିଜ ସାଥିରେ ନେଇଯିବାଟା ପୁରୋହିତଙ୍କ ଧର୍ମ। ମୁଁ ଯଥା ସମୟରେ ପୂଜନ ସାମଗ୍ରୀ ଧରି ଉପସ୍ଥିତ ହେବି। ଏଥୁଅନ୍ତେ ଜାମ୍ବବାନ ଅତ୍ୟନ୍ତ ପ୍ରୀତ ହୋଇ ଲଙ୍କାପୁରରୁ ବିଦାୟ ନେଲେ। ରାବଣ ସଙ୍ଗେ ସଙ୍ଗେ ପୁତ୍ର ଇନ୍ଦ୍ରଜିତକୁ ଡକାଇ ଆଦେଶ ଦେଲେ, ପୁତ୍ର, ଅଶୋକ ବାଟିକା ଯାଅ ଏବଂ ସୀତାଙ୍କୁ କୁହ ମୁଁ ତାଙ୍କୁ ସାକ୍ଷାତ କରିବାକୁ ଚାହେଁ। ଏକ ଜରୁରୀ ଆବଶ୍ୟକତା ଅଛି। ରାବଣ ସୀତାଙ୍କୁ ସାକ୍ଷାତ କରିବାକୁ ଯାଇ କହିଲେ, ସୀତେ, ତୁମ ସ୍ୱାମୀ ରାମ ଲଙ୍କା ବିଜୟ ପାଇଁ ସମୁଦ୍ର ତଟରେ ଯଜ୍ଞ ଆୟୋଜନ କରୁଛନ୍ତି। କାଲି ସକାଳେ ମୁଁ ତାଙ୍କ ଯଜ୍ଞର ପୁରୋହିତ ହେବାକୁ ନିମନ୍ତ୍ରଣ ପାଇଛି। କିନ୍ତୁ ଜଣେ ବିବାହିତ ଯଜମାନ ଯଜ୍ଞରେ ତାଙ୍କ ସହ ତାଙ୍କ ପତ୍ନୀ ନ ବସିଲେ ଯଜ୍ଞ ସମ୍ପୂର୍ଣ୍ଣ ହେବ ନାହିଁ। କାଲି ସକାଳୁ ଇନ୍ଦ୍ରଜିତ ରଥ ନେଇ ଆସିବ। ତୁମେ ସ୍ନାନ ଶୌଚ ସାରି ନୂଆ ବସ୍ତ୍ର ପିନ୍ଧି ସେ ରଥରେ ବସିବ। ମୋ ଯଜମାନର ଯଜ୍ଞ ପୂର୍ଣ୍ଣ ହେବା ଦରକାର, କାରଣ ମୁଁ ଅପୂର୍ଣ୍ଣ ଯଜ୍ଞର ପୁରୋହିତ ନୁହେଁ। ହେଲେ ମନେ ରଖ, ତୁମର ଏ ମୁକ୍ତି କେବଳ ଯଜ୍ଞ ପାଇଁ। ଯଜ୍ଞ ସରିବ ତ ପୁଣି ଏଇ ରଥରେ ଫେରିଆସିବ। ସେଇଆ ହେଲା। ରାମଚନ୍ଦ୍ର ସମୁଦ୍ର ତଟରେ ବାଲିର ଶିବଲିଙ୍ଗ ନିଜର ଓଜସ୍ୱୀ ହାତରେ ତିଆରି କଲେ। ରାମଙ୍କର ହାତ ଲମ୍ବା। ରାମଙ୍କୁ ଆଜାନୁବାହୁ କୁହନ୍ତି। ଏହା ପୁରୁଷୋତ୍ତମଙ୍କ ଲକ୍ଷଣ ଅଟେ। ଧୋତି ପିନ୍ଧି, ତିଳକ ଧାରଣ କରି ତେଜସ୍ୱୀ ରାବଣ ପହଞ୍ଚିଲେ। ରାମ ଲକ୍ଷ୍ମଣ ନିଜ ଆସନରୁ ଉଠି ରାବଣଙ୍କ ପାଦ ଛୁଇଁ ପ୍ରଣାମ କଲେ। ଆଚାର୍ଯ୍ୟବର, ମୁଁ ଦଶରଥ ପୁତ୍ର ରାମ ମୋର ସାନ ଭାଇ ଲକ୍ଷ୍ମଣ ସହ ଆପଣଙ୍କୁ ପ୍ରଣାମ କରୁଛି ଏବଂ ଆସନରେ ବସିବାକୁ କହିଲେ। ରାବଣ ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ପଚାରିଲେ, ହେ ମୋର ଯଜମାନ, ଆପଣ କ'ଣ ବିବାହିତ? ରାମ ଉତ୍ତର ଦେଲେ, ହଁ ଆଚାର୍ଯ୍ୟ। ରାବଣ କହିଲେ, ତାହେଲେ ଆପଣଙ୍କ ଧର୍ମପତ୍ନୀକୁ କୁହନ୍ତୁ ଆପଣଙ୍କ ପାଖରେ ବସିଲେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ରାମ ନମ୍ରତାର ସହ ଉତ୍ତର ଦେଲେ, ଆଚାର୍ଯ୍ୟ ମହାଶୟ, ମୋର ଧର୍ମପତ୍ନୀ ମୋ ପାଖରେ ନାହାନ୍ତି। ଏହି ସମୟରେ ଜାମ୍ବବାନ ପଚାରିଲେ, ଆଚାର୍ଯ୍ୟ ମହାଶୟ, ତେବେ ଯଜ୍ଞ କିପରି ହେବ? ରାବଣ ଅତ୍ୟନ୍ତ ଦୃଢ଼ତାର ସହ କହିଲେ, ମୁଁ ଆପଣଙ୍କୁ କହିଛି, ଯଦି ମୋ ଯଜମାନ ପାଖରେ କିଛି ବି ପୂଜନ ବ୍ୟବସ୍ଥା ନଥାଏ, ତେବେ ସବୁ କିଛିର ବ୍ୟବସ୍ଥା କରିବା ପୁରୋହିତର ଧର୍ମ। ସଙ୍ଗେ ସଙ୍ଗେ ଇନ୍ଦ୍ରଜିତକୁ ଆଦେଶ ଦେଲେ, ପୁତ୍ର, ଯଜମାନଙ୍କ ପତ୍ନୀଙ୍କୁ ତାଙ୍କ ପାଖରେ ସ୍ଥାପିତ କରାଯାଉ। ମାତା ସୀତା ରାମଙ୍କ ପାଖରେ ବସିଲେ। ଯଜ୍ଞ ଆରମ୍ଭ ହେଲା, ଶେଷ ମଧ୍ୟ ହେଲା। ଯଜ୍ଞ ଶେଷରେ ରାବଣ କହିଲେ, ମୁଁ ଆପଣ ଦୁଇ ଯଜମାନଙ୍କୁ ଆଶୀର୍ବାଦ କରୁଛି। ଆପଣମାନେ ଯେଉଁ ସଂକଳ୍ପ ନେଇ ଯଜ୍ଞ କାର୍ଯ୍ୟ ଶେଷ କଲେ, ଏଠାରେ ଉପସ୍ଥିତ ସବୁ ଦେବତାଙ୍କ ଆଶିଷରୁ ଆପଣଙ୍କ ସଂକଳ୍ପ ପୂରା ହେଉ। ରାମ ଲକ୍ଷ୍ମଣ ରାବଣଙ୍କୁ ପ୍ରଣାମ କଲେ। ରାମଚନ୍ଦ୍ର କହିଲେ, କୁହନ୍ତୁ ଆଚାର୍ଯ୍ୟ, ଆପଣ କି ଦକ୍ଷିଣା ନେବେ? ରାବଣ ହସି ହସି କହିଲେ, ତିନି ଲୋକର ସବୁ ସମ୍ପଦ ତୁମ ଆଚାର୍ଯ୍ୟଙ୍କ ପାଖରେ ଅଛି। ମୁଁ ଜାଣେ ମୋ ଯଜମାନ ବନବାସୀ ଅଟନ୍ତି। କି ଦକ୍ଷିଣା ନେବି? ରାମ କହିଲେ, ମୁଁ ରଘୁବଂଶୀ। ଦକ୍ଷିଣା ନ ଦେଇ ଯଜ୍ଞ କଲେ ମୋ ବଂଶର ଅମଙ୍ଗଳ ହେବ। ଆପଣ ଦକ୍ଷିଣା ମାଗନ୍ତୁ। ରାବଣ କହିଲେ, ସମୟ ଆସିଲେ ଅବଶ୍ୟ ମାଗିବି। ରାମ ବାଧ୍ୟ କରି କହିଲେ, ସେତେବେଳକୁ ମୁଁ ଦେବା ଯୋଗ୍ୟ ହୋଇପାରେ କି ନପାରେ। ଆପଣ ଏବେ ମାଗନ୍ତୁ। ରାବଣ କହିଲେ, ଠିକ୍ ଅଛି, ମୋ ଦକ୍ଷିଣାରେ ଏତିକି ଚାହେଁ, ମୋର ଯେବେ ଅନ୍ତିମ ସମୟ ଆସିବ, ସେତେବେଳେ ମୋର ଦୁଇ ଯଜମାନ ମୋ ନିକଟରେ ଉପସ୍ଥିତ ରହିବେ। ଯଜ୍ଞ ଶେଷ ହେଲା, ଯୁଦ୍ଧ ଆରମ୍ଭ ହେଲା ଆଉ ଯୁଦ୍ଧର ଶେଷ ଦିନ ରାବଣଙ୍କ ମୃତଦେହକୁ ଧରି ମନ୍ଦୋଦରୀ ବିଳାପ କରୁଥାନ୍ତି। ପାଖରେ ଥିବା ସୈନ୍ୟଙ୍କୁ ପଚାରିଲେ, କାହାନ୍ତି ସେ ଯିଏ ମୋର ସ୍ୱାମୀଙ୍କୁ ହତ୍ୟା କରିଛନ୍ତି? ସେନା ରାମଙ୍କ ଆଡ଼କୁ ଇଶାରା କଲେ। ସମୁଦ୍ରକୂଳ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥାନ୍ତି। ରଘୁବଂଶୀ ରାମ ଉଦାସ ମନରେ ଏକ ପଥର ଉପରେ ବସିଥାନ୍ତି। ସମୁଦ୍ରର ଲହରୀମାଳାକୁ ଲକ୍ଷ୍ୟ କରି ଏମିତି ରକ୍ତପାତ କାହିଁକି ହେଲା ଭାବୁଥାନ୍ତି। ଏତେ ସଂଖ୍ୟକ ଶବ ଦେଖି ଦୁଃଖିତ ମନ, ହୃଦୟ ଭାରାକ୍ରାନ୍ତ ହେଉଥାଏ। ମନ୍ଦୋଦରୀ ଆସୁଛନ୍ତି। ରାମଙ୍କୁ ଘେରିଥିବା ବାନର ସେନା ବାଟ ଛାଡ଼ିଦେଲେ। ରାମଙ୍କ ପଛପଟୁ ମନ୍ଦୋଦରୀ ଆସୁଥାନ୍ତି। ଚିନ୍ତିତ ରାମ ଏକ ନାରୀର ଛାୟା ତାଙ୍କ ପାଦ ପାଖକୁ ଆସୁଥିବାର ଦେଖିଲେ। ପଥର ଉପରୁ ଉଠିପଡ଼ି ମନ୍ଦୋଦରୀଙ୍କୁ ଦେଖି ଯୋଡ଼ ହସ୍ତରେ କହିଲେ, ଦେବୀ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏ ନିର୍ଜନ ରଣକ୍ଷେତ୍ରରେ ଆପଣ କିଏ? ମନ୍ଦୋଦରୀ କହିଲେ, ହେ ରାମ, ମୁଁ ରାବଣଙ୍କ ହତଭାଗିନୀ ପତ୍ନୀ ମନ୍ଦୋଦରୀ। ରାମଚନ୍ଦ୍ର ଅପରାଧୀଙ୍କ ପରି କହି ଉଠିଲେ, ମା, ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି। ଆପଣଙ୍କ ସ୍ୱାମୀ ତେଜସ୍ୱୀ ଥିଲେ, ମହାଜ୍ଞାନୀ ଥିଲେ, ପରାକ୍ରମୀ ମଧ୍ୟ ଥିଲେ, ଉଚ୍ଚ ବଂଶର ଥିଲେ, ବ୍ରହ୍ମାଙ୍କ ବଂଶଧର ଥିଲେ। କିନ୍ତୁ ଅନୀତି ଯୋଗୁଁ ମୋର ତାଙ୍କୁ ମାରିବାକୁ ହେଲା। ଆପଣଙ୍କର ଏ କ୍ଷତି ପାଇଁ ମୁଁ କ୍ଷମା ମାଗୁଛି। ମନ୍ଦୋଦରୀ କହିଲେ, ମୁଁ ଏଥିପାଇଁ ଆସିନଥିଲି ପୁତ୍ର। ସ୍ୱାମୀଙ୍କୁ କାହିଁକି ମାରିଲ ବୋଲି ଜବାବ ମାଗୁନି। ରାମ କହିଲେ, ତାହେଲେ କ'ଣ ପାଇଁ ଆସିଲେ ମା? ମନ୍ଦୋଦରୀ ଉତ୍ତର ଦେଲେ, କେବଳ ତୁମକୁ ଦେଖିବାକୁ ଆସିଛି। ଯିଏ ତ୍ରିଭୁବନ ବିଜୟୀ, ସାରା ଦୁନିଆକୁ ଯିଏ ପରାଜିତ କରିଥିଲେ, ସେହି ମହାପରାକ୍ରମୀଙ୍କୁ କିଏ ପରାଜିତ କଲେ? ଏମିତି କ'ଣ ତାଙ୍କ ପାଖରେ ଥିଲା ଯାହା ମୋ ସ୍ୱାମୀଙ୍କ ପାଖରେ ନଥିଲା? ରାମ କହିଲେ, କ'ଣ ଦେଖିଲେ? ମନ୍ଦୋଦରୀ କହିଲେ, ହଁ ଦେଖିଲି, ଆସୁ ଆସୁ ଜାଣିପାରିଲି। ମୋ ପରି ପତ୍ନୀ ଥାଉଁ ଥାଉଁ ମୋ ସ୍ୱାମୀ ତୁମ ପତ୍ନୀକୁ ଚାହିଁଥିଲେ, ପରସ୍ତ୍ରୀ ଉପରେ ପାପ ନଜର ରଖିଥିଲେ। ଆଉ ତୁମେ ତୁମ ପିଠିରେ ପରସ୍ତ୍ରୀର ଛାଇ ପଡ଼ୁ ପଡ଼ୁ ଉଠି ହାତ ଯୋଡ଼ିଲ। ଶ୍ରୋତା ବନ୍ଧୁ, କଥାକୁ ଏଇଠି ରଖିବା। ରାମ ଓ ରାବଣ ମଧ୍ୟରେ ତୁଳନା କରିବା। ରାମଙ୍କ ପାଖରେ ଯାହା ଥିଲା ତାହା ପର୍ଯ୍ୟାପ୍ତ ଅଛି, କିନ୍ତୁ ରାବଣଙ୍କୁ ଯାହା ପ୍ରାପ୍ତ ତାହା ପର୍ଯ୍ୟାପ୍ତ ନୁହେଁ। ଅର୍ଥାତ୍ ରାମ ଇଚ୍ଛାଠାରୁ ମୁକ୍ତ, କିନ୍ତୁ ରାବଣ ଇଚ୍ଛାଠାରୁ ମୁକ୍ତ ନୁହେଁ। ପଞ୍ଚକନ୍ୟା ମଧ୍ୟରେ ପରମା ସୁନ୍ଦରୀ ମନ୍ଦୋଦରୀ ପରି ସତୀ ସ୍ତ୍ରୀ ଥିଲେ, ତଥାପି ସେ ସନ୍ତୁଷ୍ଟ ନଥିଲେ। ତାରିଣୀ ତପସ୍ୱିନୀଙ୍କୁ ଇଚ୍ଛା କରିଥିଲେ। ରାବଣ ମନୁଷ୍ୟଙ୍କ ରାଜା ଥିଲାବେଳେ ରାମ ମନୁଷ୍ୟତାର ରାଜା ଥିଲେ। ଏଇଠି ଶେଷ ହେଲା ମଧୁର ରାମାୟଣର କିଛି କଥା, କିଛି କାହାଣୀ। ଭୁଲ ଥିଲେ କ୍ଷମା କରିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କ ହୃଦୟ ରାଜ୍ୟରେ ପ୍ରଭୁ ରାମ ବିରାଜମାନ କରନ୍ତୁ, ଏତିକି କାମନା କରି ଅଧ୍ୟାୟକୁ ଶେଷ କରୁଛି। ସୀତାରାମ ରାଜାରାମ, ଜୟ ଜୟ ପ୍ରଭୁ ରାମ।